ବିଷୟରେ ଜାଣିବା ହେଲା। କୋଉ ଗେମ୍ସକୁ କଣ କୁହନ୍ତି ହେଲା। ଏଇଟା କୋଉ ଗେମ୍? ଚେସ୍। ହେଲା ଚେସ୍। ଏଇଟା କୋଉ ଗେମ୍? ଚେସ୍। ଏଇଟା କୋଉ ଗେମ୍? ଫୁଟବଲ। ଖେଳିଛ ଫୁଟବଲ ତମେ? ଖେଳିଛ ସମସ୍ତେ ତ? ଏଇଟା କୋଉ ଗେମ୍? କ୍ରିକେଟ କଣ କଣ ଥାଏ? stick ଥାଏ, ball ଥାଏ, bat ଥାଏ। ଆଉ ତମେ ଖେଳିଛ ତ? ଜାଣିଛ ତ? ଏଇଟା କୋଉ ଗେମ୍? କ୍ୟାରମ। ଏଇଟା କୋଉ ଗେମ୍? କ୍ୟାରମ। କ୍ୟାରମ କେ କୋଉ କୋଉ କଲର ଥାଏ? ବ୍ଲାକ୍ ଥାଏ, ରେଡ୍ ଥାଏ, ଆହୁରି ହ୍ୱାଇଟ୍ ଥାଏ। ଆଉ ଗୋଟେ ଷ୍ଟ୍ରାଇକର ଥାଏ ଯେଟା ଆମେ କ୍ୟାରମକୁ ଷ୍ଟ୍ରାଇକ୍ କରିବୁ। ଏଇଟା କୋଉ ଗେମ୍? ହକି। ଏଟା କଣ? ହକି। ହକିର କଣ କରନ୍ତି? ଗୋଟେ ବଲ୍ ଥାଏ ସେଇଟାକୁ ଗୋଟେ ଷ୍ଟିକ୍ ରେ ମାରନ୍ତି। ହକି ଷ୍ଟିକ୍ ରେ। ଏଟା କୋଉ କୁହନ୍ତି? ଏଟାକୁ ହକି ଷ୍ଟିକ୍। କଣ କୁହନ୍ତି? ହକି ଷ୍ଟିକ୍। ଆଉ ଏଟା କଣ କୁହନ୍ତି? ବଲ୍। ହକିରେ ବଲକୁ ହକି ଷ୍ଟିକ୍ ରେ ମାରନ୍ତି। ଏଟା କଣ କୁହନ୍ତି? ହକି। ଏଟା କୋଉ ବଲ୍? ସ୍ନେକ୍ ଏଣ୍ଡ ଲୁଡୋ। ଲୁଡୋ ଏଣ୍ଡ ସ୍ନେକ୍। ଏଟା ଗୁଟେ ତ ଖେଳିଛି। ଖେଳିଛ ଲୁଡୋ ଆଉ ସ୍ନେକ୍? ସ୍ନେକ୍ ଗେମରେ ତମକୁ ସାପ ଖାଇଦେଲେ ତଳକୁ ପଳେଇ ଆସୁନା, କିନ୍ତୁ ସିଡିରେ ପହଞ୍ଚିଲେ ସିଡିରେ ଚଢି କେମିତି ଯାଅ? ଉପରକୁ ପଳା। ଆଉ କିନ୍ତୁ ସାପ ଖାଇଦେଲେ ତଳକୁ ପଳେଇ ଆସ। ଏଇଟା କଣ? ଟେବୁଲ ଟେନିସ୍। ଏଟା ଆମେ ଖେଳିଲେ। ଟେବୁଲ ଟେନିସ୍ ରେ କଣ ହୁଏ? ଗୋଟେ ଟେବୁଲ ଥାଏ ନା, ଗୋଟେ ବଡ ଟେବୁଲ ଥାଏ। ସେଇଠି ଦିଟା ବଲ୍ ଥାଏ। ଆଉ ଗୋଟେ stick ଥାଏ। ନା ମ୍ୟାମ୍ ଗୋଟେ ଶୁଣ ମୋ କଥା। ଟେନିସ୍ ରେ ଗୋଟେ ବଡ ଟେବୁଲ ଥାଏ ହେଲା। ସେଇଠି ଦୁଇ ଜଣ ପ୍ଲେୟର ଥାନ୍ତି। ଦୁଇ ଜଣ ପ୍ଲେୟର ମାନେ ଦୁଇ ଜଣ ଖେଳାଳି ଥାନ୍ତି। ଦିଟା ବଲ୍ ଥାଏ ଆଉ ଦିଟା ତାଙ୍କ ପାଖରେ ଦୁଇଟା ବ୍ୟାଟ୍ ଭଳିଆ ଷ୍ଟିକ୍ ଥାଏ ହେଲା। ସେଟାରେ ଦୁଇ ଜଣ ଖେଳନ୍ତି। ଏଟା କଣ କୁହନ୍ତି? ଟେବୁଲ ଟେନିସ୍। କଣ କୁହନ୍ତି? ଟେବୁଲ ଟେନିସ୍। ଲୁଡୋ। ଏଟା କଣ? ଲୁଡୋ। ଲୁଡୋରେ କୋଉ କୋଉ କଲର ଥାଏ? ମ୍ୟାମ୍ ରେଡ୍, ଗ୍ରୀନ୍, ୟେଲୋ। ଆଉ କଣ ଥାଏ? ଆମେ ଆଉ ଗୋଟେ ଲୁଡୋ ଗୁଟି ଥାଏ ଯେଟାରେ କି କଣ ଲେଖା ହେଇଥାଏ? କଣ ଲେଖା ହେଇଥାଏ? ନମ୍ବର ଲେଖା ହେଇଥାଏ। 1 2 3 4 5 6 ସେମିତି ଲେଖା ହେଇଥାଏ। ଖେଳିଛ ସମସ୍ତେ ତ? ହଉ ଏବେ କହିବା ଏଇଟା କୋଉ ଗେମ୍? ଚେସ୍। ଏଇଟା କଣ? ଚେସ୍। ଏଇଟା ଫୁଟବଲ। ଏଇଟା ହକି। ଲୁଡୋ एंड स्नेक। टेबल टेनिस। लूडो। ଜାଣିଲ ତ ସବୁ ଗେମ୍ ବିଷୟରେ? ହଉ।